ଗାଡ଼ି କୋଉଠି ଥିଲା ଘରୁ କେତେବେଳେ ନେଇକି ଆସିବ ବାରିରେ ଥିଲା ବାରିରେ ଥିଲା କେତେବେଳେ ଏଠିକି ନେଇକି ଆସିଲେ ଆଣି କଣ କଲେ କୋଉଠି ସେ ଗାଢରେ ଟିକେ ବଡ ପାଟିରେ କୁହନ୍ତୁ ଆସୁନ ତାପରେ କଣ କଲେ ଡେଡ୍ ବଡି ପୁରା ଜଳିଗଲା ସବୁ ସେଠି ପକେଇଲା ସବୁ ପକେଇଲା ପରେ ନିଆଁ ଲଗା କାଠ ଗୁଡା କୋଉଠି ଥିଲା ସେ ପାଖରେ ସୁଖା ଗଛ ଥିଲା କାଠ ତାର ମୋବାଇଲ କଣ ହେଲା ସବୁ ସେଠି ପକେଇ ଯାଇଥିଲା ତାର ଆଉ କ'ଣ ଥିଲା ପର୍ସନାଲ ବିଲଙ୍ଗିଂ ବେଗ୍ ଗୋଟେ ଥିଲା ଆଉ କିଛି ଏଇଟା ଥିଲା ତାର ଗହଣା ଜିନିଷ ସବୁ ସବୁ ସେ ଗହଣା ଜିନିଷ ତ କିଛି ନାହିଁ ସେ ପିନ୍ଧିଥିଲା ଯାହା ଥିଲା ଯାହା ପିନ୍ଧିଥିଲା ସେଠି ସବୁ ପକେଇଦେଲେ ଆଜ୍ଞା ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ ମୁଁ 15 ମିନିଟ୍ ଖଣ୍ଡେ ରହିଲି ତାପରେ କଲି ତାପରେ କ'ଣ କଲି ତାପରେ ମୁଁ ଗାଡ଼ିରୁ ଏମିତି ଉତରିଲି ଉତରିଲି ଆସିଲି ଆଗ ସେଠି ବସିଲି ତମେ ଲିଡ୍ ନାହିଁ କର ସେ କହିବ ମୁଁ ଉତରିଲି ଆସିଲି ନିଜେ ଚାବି ଲଗେଇଲି ଷ୍ଟାର୍ଟ କଲି ଟିକେ ଦୂର ଗଲା ପରେ ଫ୍ରକ୍ ଆବାଜ ହେଲା ଦେଖିଲି ଖାଲି ପଡ଼ିବ ଗାଡ଼ି କିଛି ନାହିଁ ଆପଣ ନେଇଗଲେ ଗାଁ